ଯେଉଁ ପିଏସ୍ସି ସିଏସ୍ସି ଏଗୁଡ଼ିକର ନାମ ପରିବର୍ତ୍ତନ ହେବ ତାର କେମିତି ଫଙ୍କସନିଂ ରହିବ କେମିତି? ନାଇଁ, ପିଏସ୍ସି ସିଏସ୍ସିର ନାମ ପରିବର୍ତ୍ତନ କଥା ଆଡ଼କୁ ତ ମୁଁ ଯାଉନାହିଁ, କିନ୍ତୁ ଆମର ଗୋଟେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଆମକୁ କାଇଣ୍ଡ ଏନଫ୍ ସେ ଆମକୁ ସାଙ୍କ୍ସନ୍ ମଧ୍ୟ କରିଛନ୍ତି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ, ଯେ ଆମର ଓଡ଼ିଶାରେ ପାଖାପାଖି ଯେତିକି 6000 ଆମର ଏବାଉଟ୍ ଟୁ 6000 ଗ୍ରାମ ପଞ୍ଚାୟତ ଯେଉଁ ଅଛି, ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର ଆଗରୁ ଆପଣ ସବ୍ ସେଣ୍ଟର ନାଁରେ ସଂସ୍ଥା ଖୋଲୁଥିଲା 2-3 ପଞ୍ଚାୟତକୁ, ଏବେ ଡିସାଇଡ଼୍ ହେଇଛି ଯେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଜନ ଆରୋଗ୍ୟ କେନ୍ଦ୍ର ହେବ। ଜନ ଆମର ଜନ ଆରୋଗ୍ୟ କେନ୍ଦ୍ର, ତାକୁ ଆମେ ଆରୋଗ୍ୟ ମନ୍ଦିରମ୍ ନାଁ ଦେଇଛୁ, ଆର ପ୍ରଧାନ ଆରୋଗ୍ୟ ମନ୍ଦିରମ୍ ଜନ ଆରୋଗ୍ୟ ମନ୍ଦିର ନାଁ ଦିଆହେଇଛି। ଏବଂ ଏଇ ଜନ ଆରୋଗ୍ୟ ମନ୍ଦିର ଆରୋଗ୍ୟ ମନ୍ଦିରରେ ଆମେ ଆମର ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ପାର୍ଟ, ଯେଉଁଟାକି ଆମେ ସବୁବେଳେ ଆମର ବିଚାରଧାରା, ସାଂସ୍କୃତିକ ବିଚାରଧାରା ଏବଂ ଓଡ଼ିଆ ସଂସ୍କୃତିର ମଧ୍ୟ ପରିଚୟ, ଭାରତୀୟ ସଂସ୍କୃତିର ମଧ୍ୟ ପରିଚୟ, ଏଇ ୟୋଗା, ୟୋଗାକୁ ପ୍ରମୋଟ୍ କରିବା ପାଇଁ ସବୁ ଆରୋଗ୍ୟ ମନ୍ଦିରରେ ଗୋଟେ ୟୋଗା ଟିଚର୍ ଆଉ ଗୋଟେ ମଲ୍ଟି ଡାଇମେନ୍ସନାଲ୍ ହେଲ୍ଥ ୱାର୍କର ଏହାର ପୋଷ୍ଟିଂ କରାଯିବ। ଏବଂ ପ୍ରାଥମିକ ସ୍ତରରେ ସେମାନେ ପିଏସ୍ସିକୁ ଆସିବା ପୂର୍ବରୁ ଏଠି ଫାଷ୍ଟ ଏଡ୍ କେମିତି ପାଇବେ, ଏବଂ ତାଙ୍କୁ ଏଇ ଯେଉଁ ଅଲ୍ଟରନେଟିଭ୍ ପାର୍ଟ, ମାନେ ଆପଣ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍ ଯେଉଁ କଥା କହୁଛନ୍ତି, ତାକୁ ପ୍ରିଭେଣ୍ଟିଭ୍ ପାର୍ଟରେ ରଖାଯିବ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ କେବେ ସୁଦ୍ଧା ହେବ ଏଇଟା ଆମେ ଏଇ ବଜେଟ୍ରେ ମଧ୍ୟ କରାହେଇଛି, ପ୍ରାବଧାନ ହେଇଛି ଏବଂ କାମ ମଧ୍ୟ ଚାଲୁଅଛି। ଏବଂ ଆମେ ଟାର୍ଗେଟ୍ ରଖୁଛୁ ଆଗାମୀ ବଜେଟ୍ ସୁଦ୍ଧା ସବୁ ଗ୍ରାମ ପଞ୍ଚାୟତରେ ଟାର୍ଗେଟ୍ କେତେ ବର୍ଷ ଭିତରେ କାମ, ଆମେ ଏଇ କାର୍ଯ୍ୟକ୍ରମକୁ ପାଖାପାଖି ଆଉ 2 ଭିତରେ ପୁରା କମ୍ପ୍ଲିଟ୍ କରିବେ। ପଞ୍ଚାୟତ ହେବ, ଜଣେ ଡକ୍ଟର ରହିବ, ଜଣେ ଡକ୍ଟର ନାହିଁ, ଜଣେ ମଲ୍ଟି ଷ୍ଟେଜ୍ ୱାର୍କର, ମାନେ ବେସିକ୍ ସେଠି ଫେସିଲିଟି ପାଇପାରୁଥିବ, ବେସିକ୍ ମେଡ଼ିସିନ୍ ଟିକେ ଫେସିଲିଟି ପାଇପାରୁଥିବ, ଏବଂ ୟୋଗା, ବେସିକରି ଆମେ ୟୋଗା ଟିଚର୍ ଆପଏଣ୍ଟମେଣ୍ଟ କଥା ଆମେ ରଖିଛୁ। ଗୋଟେ ANM ରହିବେ, ସେଠି ନର୍ସଟେ ରହିବେ, ଲୋକଙ୍କୁ ପ୍ରାଥମିକ ସୁବିଧା, ଗୋଟେ ଭଲ ନିଷ୍ପତ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଂ, ଆପଣ ଯେତେବେଳେ ବିରୋଧରେ ଥିଲେ ସବୁବେଳେ କହୁଥିଲେ ଡାକ୍ତର ଅଭାବ, ହସ୍ପିଟାଲରେ ଡାକ୍ତର ନାହାନ୍ତି, ପିଏସ୍ସିରେ ଡାକ୍ତର ନାହାନ୍ତି, ଆପଣ 1.5 ମଧ୍ୟ କାର୍ଯ୍ୟ କଲେଣି, କିଛି ଡାଟା ପ୍ରସ୍ତୁତ କଲେଣି ଯେ କେତେ ଡାକ୍ତର ଆବଶ୍ୟକତା ରହିଛି, ସେଗୁଡ଼ିକୁ କେମିତି ଫୁଲଫିଲ୍ କରାଯିବ, ସେ ସଂକ୍ରାନ୍ତରେ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି? ମୁଁ ନିଶ୍ଚିତ ଭାବରେ, ଆମେ ଡାକ୍ତର ନାହାନ୍ତି, ଡାକ୍ତର ଅଭାବ ଏହା କହିକି ହିଁ ସରକାରକୁ ଆସିଛୁ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଆମର ପ୍ରାଥମିକତା ମଧ୍ୟ ଅଛି ଯେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେତେବେଳେ ତାଙ୍କର ବଜେଟ୍ ପ୍ରେଜେଣ୍ଟେସନ୍ କରୁଥିଲେ, ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେତେବେଳେ ସ୍ୱତନ୍ତ୍ର ଖର୍ଚ୍ଚ ଦାବି ଉପସ୍ଥାପନ କଲେ, ସେଥିରେ ଗୋଟେ କଥା ଆନାଉନ୍ସ କରାଗଲା, କୁହାଗଲା ହାଉସ୍ ଅଫ୍ ଦ ଫ୍ଲୋର୍ରେ, ଯେ ଆମେ ପାଖାପାଖି 3000 ଡକ୍ଟରଙ୍କର ନୂଆ ଆପଏଣ୍ଟମେଣ୍ଟ କରିବୁ। ଏବଂ ତାହା ସହିତ ଆନୁଷଙ୍ଗିକ ଫାର୍ମାସ୍ୟୁଟିକାଲ, ଏଇ ଯେଉଁ ଆନୁଷଙ୍ଗିକ କ୍ଷେତ୍ରରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ହେବେ ଆପଏଣ୍ଟମେଣ୍ଟ, ଆଉ ଆମେ ଚେଷ୍ଟା କରିବୁ ପିଏସ୍ସି ସିଏସ୍ସି SDH DHH ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଡକ୍ଟରର ଅଭାବକୁ ପୂରଣ କରିବା ପାଇଁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବକୁ ପୂରଣ କରିବା। ଟାଇମ୍ ଲାଇନ୍ ରଖିଛନ୍ତି କି? ଆମେ ଏଇ ବଜେଟ୍ରେ ତ ରଖିଛୁ 3000 ଡକ୍ଟରଙ୍କର ପୋଷ୍ଟ କ୍ରିଏସନ୍ ହେବ, ଆପଏଣ୍ଟମେଣ୍ଟ ହେବ, ତା'ର ପ୍ରୋସେସ୍ ଷ୍ଟାର୍ଟ ହେବ, ତ ନିଶ୍ଚିତ ଭାବରେ ତା ଅନୁସାରେ ଆମର ପାରାମେଡ଼ିକାଲ ଷ୍ଟାଫ୍ର ମଧ୍ୟ ଏଇ ବର୍ଷ ତାକୁ ଆମେ ଆରମ୍ଭ କରିବୁ। ମୁକେଶ ମହାଲିଂ, ମୁଁ ଆପଣଙ୍କୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ SCB ମେଡ଼ିକାଲ ପୂର୍ବ ସରକାର ଗୋଟିଏ ପ୍ରୋସେସ୍ ଷ୍ଟାର୍ଟ କରିଥିଲେ ଏମ୍ସ ପ୍ଲସ୍ କରିବା ପାଇଁ, ଏବଂ ସେ କାର୍ଯ୍ୟ ବର୍ତ୍ତମାନ ଆପଣ ତ ଯାଇଥିଲେ ଯେତେବେଳେ ନୂଆ ଦାୟିତ୍ୱ ନେଇଥିଲେ, ଆପଣ SCB ମଧ୍ୟ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, ସେଠି କ'ଣ ବର୍ତ୍ତମାନ ସ୍ଥିତି ରହିଛି ଆଉ କେବେ ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ସରିବ SCB? ଆପଣ ଦେଖନ୍ତୁ, ଯେଉଁଟାକି ମୁଁ ଦାୟିତ୍ୱ ଗ୍ରହଣ କଲା ପରେ ପରେ ମୁଁ 3 ଏକ ବଡ଼ ମେଡ଼ିକାଲକୁ ପର୍ସନାଲି ଯାଇକି ଭିଜିଟ୍ କରିଛି, ଏବଂ ଡକ୍ଟର ଏବଂ ଷ୍ଟୁଡେଣ୍ଟ ୟୁନିଅନ୍ ସହିତ ବି, ଜୁନିୟର ଡକ୍ଟର ଆସୋସିଏସନ୍ ସମସ୍ତଙ୍କ ସହିତ କଥା ହେଇଛି, ଫାକଲ୍ଟି ମେମ୍ବର ସହିତ ବି କଥା ହେଇଥିଲି, ଏବଂ ରେଗୁଲାର ମୁଁ ତାଙ୍କ ସହିତ ଟଚ୍ରେ ବି ଅଛି। ନିଶ୍ଚିତ ଭାବରେ ଆମ ଓଡ଼ିଶାର 3 ଏକ ବଡ଼ ହସ୍ପିଟାଲ କଟକ, ବୁର୍ଲା ଆଉ ବରହମପୁର ଆମ ପାଇଁ ପ୍ରାଧାନ୍ୟ ରହିବ, ଏବଂ ଅନ୍ୟ ନୂଆ ମେଡ଼ିକାଲ କଲେଜ ମଧ୍ୟ ପ୍ରାଧାନ୍ୟତାରେ ରହିବ, କିନ୍ତୁ ବିଶେଷ କରି କଟକରେ ଯେଉଁ ଏବେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆମର ଚାଲୁଅଛି, ଏ ସରକାର ଯେଉଁ ବଜେଟ୍ରେ ମଧ୍ୟ ପ୍ରାଥମିକତା ଦିଆହେଇଛି ତାଙ୍କୁ, ଏବଂ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକ୍ଷମ କରିକିରି କେମିତି ଇନାଗୁରେଟ୍ କରାହେବ ତା'ର ବ୍ୟବସ୍ଥା କରିବୁ। କାମ ଯେମିତି ଚାଲିବା କଥା ଚାଲିଛି ସବୁ ଠିକ୍ଠାକ୍?
ଦେଖନ୍ତୁ କାମ ଉପରେ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ରିଭ୍ୟୁ କରାଯାଉଛି। ୱାର୍କସ ଡିପାର୍ଟମେଣ୍ଟ ଯେହେତୁ ସିଭିଲ କାମ ଦେଖୁଛି ତ ଆମ ଡିପାର୍ଟମେଣ୍ଟ ମଧ୍ୟ ତାକୁ ମନିଟରିଂ କରୁଛି ଜଏଣ୍ଟ କୋଅର୍ଡିନେସନ୍ କମିଟି ମାଧ୍ୟମ। ବହୁତ ଶୀଘ୍ର ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ। ମୁଖ୍ୟ ଆମେ ଦେଖୁଛୁ ଆପଣ ସବୁ ବିଭାଗକୁ ଯାଉଛନ୍ତି, ହେଲ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସବୁ ଦେଖୁଛନ୍ତି ଦେଢ଼ ମାସ ଭିତରେ ହେଲ୍ଥ ଡିପାର୍ଟମେଣ୍ଟ ଆଉ କ'ଣ ଆବଶ୍ୟକତା କରୁଛି? ଆପଣ ତ ମୋର କୋଶ୍ଚିନ୍ର ଉତ୍ତର ବି ଆଗରୁ ନିଜେ ନିଜେ ଦେଇଥିଲେ। ମୁଁ ଯେଉଁ କଥାକୁ ନେଇକରି ଆମେ ସରକାରକୁ ଆସିଛୁ, ହେଲ୍ଥ ଡିପାର୍ଟମେଣ୍ଟର ମୁଖ୍ୟ ସମସ୍ୟା ଏବେ ଡକ୍ଟର ଆପଏଣ୍ଟମେଣ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ତ ହୋଇଯାଇଛି ମୋଟାମୋଟି ଗୋଟେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ନ୍ୟାସନାଲ୍ ହେଲ୍ଥ ମିଶନ ଜରିଆରେ ବହୁତ ଜାଗାରେ ଆରମ୍ଭ ବି ଚାଲିଛି, ହେଉଛି ବି, କିନ୍ତୁ ଏବେ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଆମେ ଡକ୍ଟର ଆପଏଣ୍ଟମେଣ୍ଟ କରିବାଟା ହେଉଛି ଆମ ପାଇଁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟତଃ ଆମେ ଅନେକ ସମୟରେ ଦେଖୁ ଯେତେବେଳେ ସରକାରୀ ହସ୍ପିଟାଲ ଯାଉ, ପେସେଣ୍ଟ ଗୋଟେ ବେଡ଼୍ ପାଏନି, ଚଟାଣରେ ପଡ଼ିଥାଏ, ବାରଣ୍ଡାରେ ପଡ଼ିଥାଏ, ଏହାକୁ ଯେତେବେଳେ ଆମେ ଦେଖୁ ଆନ୍ଦୋଳିତ କରେ ଯେ ଇ ସ୍ଥିତି କେବେ ସୁଧୁରିବ, ଏ ସଂକ୍ରାନ୍ତରେ ଆପଣ କ'ଣ ବିଚାର କରୁଛନ୍ତି? ଏଇଟା ନିରାଟ ସତ୍ୟ, ଏଥିରେ ମୁଁ ପେସେଣ୍ଟକୁ ବେଡ଼୍ ମିଳିବା ଦରକାର ଏକଦମ। ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଯେମିତି ସରକାରୀ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ। ଆପଣ ଦେଖନ୍ତୁ ସରକାରୀ ହସ୍ପିଟାଲରେ ଆମେ ତାର ଅବସ୍ଥା ସୁଧାରିବାକୁ ଚେଷ୍ଟା କରୁଛୁ ଏବଂ ବେଡ଼୍ର ବ୍ୟବସ୍ଥା ମଧ୍ୟ ଯେତେବେଳେ ଡକ୍ଟର ହୋଇଯିବେ, ଆମେ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼, ତାକୁ ମେଣ୍ଟେନ୍ କରିକି ବେଡ଼୍ର ବ୍ୟବସ୍ଥା ଏବଂ ଡକ୍ଟର ବ୍ୟବସ୍ଥା କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଅନେକ ଉପାଧ୍ୟାୟ କଥା କହୁଥିଲେ। ଯେଉଁ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଲାଗି ରହିଛି ଆୟୁଷ୍ମାନ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟକୁ ନେଇ, ତା'ର ଗୋଟିଏ କ୍ଲାରିଟି ବା ସ୍ପଷ୍ଟ ଚିତ୍ର ମଧ୍ୟ ରଖୁଥିଲେ ଏବଂ ସେ